ଓମ୍ ଶାନ୍ତି। ନମସ୍କାର। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ଆଜି ଗୋଟେ ବ୍ୟଞ୍ଜନ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହାର ନାଁ ହେଉଛି ଭେଣ୍ଡି ତରକାରୀ। ତ ଭେଣ୍ଡି ଭଜା ଆମେ ଏମିତି ବନାଉଛେ, ତ ଆଜି ଆମେ ଭେଣ୍ଡି ତରକାରୀ ବନେଇବା। ତ ତରକାରୀ ପାଇଁ ଆମେ ଏତିକି ଭେଣ୍ଡି ଆମେ ମୁଁ କାଟିକି ଧୋଇ ଦେଇଛି, ମାନେ ମୁଁ ଧୋଇ ଦେଇଛି। ତ ବର୍ତ୍ତମାନ ଆମେ କାଟିବା। ତ ଏଇଭଳିଆ ଭେଣ୍ଡିର ଦୁଇ ମୁଣ୍ଡି କାଟିଦେବେ, କାଟି ମଝିରୁ ଗଡ଼ କରିଦେବେ, କରିକି ପୁଣି ତାକୁ ଟିକେ ଚିରିଦେବେ। ଚିରିବେ ଯେ ଯେମିତି ବାହାରେ ଦୁଇ ଫାଳ ନାହିଁ, ଲାଗିଥିବ। ଆପଣ ଭେଣ୍ଡିକୁ ଚିରିବେ କିନ୍ତୁ ସେ ଲାଗିଥିବ। ଏଭଳିଆ ଆମେ ସବୁ ଭେଣ୍ଡିକୁ, ଏଭଳିଆ ଯେତେ ଭେଣ୍ଡି ଅଛି ଆମେ ସବୁ ଭେଣ୍ଡିକୁ କ'ଣ କରିବା, ଏଭଳିଆ ଆମେ କାଟିଦେବା। ଦେଖନ୍ତୁ, ଏଇଭଳିଆ ମୁଁ ଭେଣ୍ଡି କାଟି ଦେଇଛି। ଯଦି ଛୋଟ ଭେଣ୍ଡି ଥିବ ଆପଣ ଦୁଇଟା କରିବେ, ଗଡ଼ କରିକି ଦୁଇଟା କାଟିବେ। ଯଦି ବଡ଼ ଭେଣ୍ଡି ଥିବ ତ ତିନିଟା ପିସ୍ ଆପଣ କରିପାରିବେ। କରିକି ମଝିରୁ ମୁଁ ଏମିତି କାଟି ଦେଇଛି। ସବୁ ଭେଣ୍ଡି ବର୍ତ୍ତମାନ ଆମର କାଟି ଦେଇଛି। ତ ବର୍ତ୍ତମାନ ଆମେ କଡ଼େଇ ଗ୍ୟାସ୍ ଅନ୍ କରିବା, କଡ଼େଇ ଗୋଟେ ବସେଇବା। ତ ଆମେ ଟିକିଏ ତେଲରେ ଭେଣ୍ଡିକୁ ଭାଜିବା। ଦେଖନ୍ତୁ, କଡ଼େଇ ବର୍ତ୍ତମାନ ଆମର ଗରମ ହେଇଯାଇଛି। ତ ଆମେ ଟିକିଏ ସୋରିଷ ତେଲ ନେଇଛୁ। ତ ଏମିତି ଗୋଟେ ଚାମଚ ଆପଣ ସୋରିଷ ତେଲ ନେବେ। ତ ଯେଉଁ ଭେଣ୍ଡି ଅଛି, ତ ଏଇ ଭେଣ୍ଡିକୁ ଆମେ ସେଇଥିରେ ପକାଇ ଭାଜିବା। ତ ଭେଣ୍ଡିକୁ ଆମେ ଭାଜିବା। ଆମ ଯେଉଁ ରେସିପି ଆମେ ବନାଉଛୁ, ଖାନା ବନାଉଛୁ, ସବଜି ବନାଉଛୁ, କମ୍ ତେଲରେ ଆମେ ବହୁତ ଟେଷ୍ଟି ତରକାରୀ ଆମେ ବନେଇପାରିବ, ଖାଇପାରିବା ମଧ୍ୟ। ତ ଆମେ କମ୍ ତେଲ ଗୋଟେ ହିଁ ଚାମଚ ମୁଁ ନେଇଛି। ତ ଟିକେ ଆମେ ଭେଣ୍ଡିକି ଆମେ ଟିକେ ଫ୍ରାଏ କରିବା। ଲୁଣ ପକାଇବାନି, ଲୁଣ ଟିକେ ପରେ ପକାଇବା, କାହିଁକି ଭେଣ୍ଡିରେ ନାଳ ଅଂଶ ଅଛି। ସେଥିପାଇଁ ଟିକେ ଆମେ ହାଇ ଜାଳରେ ତାକୁ ଖୋଲା ଏମିତି ଛାଡ଼ିଦେବା। ଦେଖନ୍ତୁ, ଏଭଳିଆ ଭେଣ୍ଡି ଆମେ ଭାଜିଦେବା। ଆଉ ଟିକେ ହେବ, ଲୁଣ ମୋର ପଡ଼ିନି। ଟିକେ ନାଳ ଅଂଶ କମିଗଲେ ଆମେ ଟିକେ ଲୁଣ ପକାଇବା। ତ ବର୍ତ୍ତମାନ ଆମେ ମସଲା ରେଡ଼ି କରିବା ପାଇଁ। ତ ମସଲା ଆମେ ନେଇଛୁ ଏଠି ଟମାଟୋ ଦୁଇଟା ନେଇଛି, ଆଉ ଅଦା ଆଉ କଞ୍ଚା ଲଙ୍କା, ଏଇ ଦୁଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଅଦା, କଞ୍ଚା ଲଙ୍କା ଆଉ ଟମାଟୋକୁ। ଦେଖନ୍ତୁ, ଏଭଳିଆ ମୋର ନାଳ ଅଂଶ ବର୍ତ୍ତମାନ ପୁରା ମରିଯାଇଛି। ଯଦି ଆପଣ ଭାବୁଛନ୍ତି ନାଳ ଅଂଶ ଅଛି, ତ ତାହେଲେ ଆପଣ ଟିକେ, ତ ଲାଳ ଅଂଶ ଅଛି ଭାବୁଥିବେ, ତ ଆପଣ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ତ ଲେମ୍ବୁ ଫାଳେ ଆପଣ ଚିପୁଡ଼ି ଦେବେ, ତାହେଲେ ଲାଳ ଅଂଶ ମରିଯିବ ଭେଣ୍ଡିର। ତ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଟମାଟୋ, ଅଦା, ଲଙ୍କା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଅଲରେଡ଼ି ରେଡ଼ି ହେଇଗଲା। ତ ବର୍ତ୍ତମାନ ଆଉ ଗୋଟେ ଆମେ ମସଲା ନେବା, ବେସନ। ତ ବେସନ ଆମେ ନେଇଛୁ, ଆଉ ବେସନରେ ଏଇ ଭେଣ୍ଡି ତରକାରୀଟା ହେବ, ବହୁତ ଟେଷ୍ଟି ଲାଗିବ। ତ ବେସନ 2 ଚାମଚ, 2 ଚାମଚ ବେସନ ନେବା। ଯେହେତୁ ଅଳ୍ପ ଭେଣ୍ଡି ଅଛି, ଆପଣ ଭେଣ୍ଡି ଅନୁସାରେ ଦେଖିକି ନେବେ। ତ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଇଟା ହେଉଛି ଆମର ଧନିଆ ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବା। ତ ଗୋଟେ ଚାମଚ ଆମେ ରୁଚି ପାଉଡ଼ର ପକାଇବା। ଦେଖନ୍ତୁ, ଆପଣ ଘରେ ବି ବନେଇ ପାରିବେ, ମାର୍କେଟରେ ମଧ୍ୟ ବିନା ପିଆଜ ରସୁଣ ରୁଚି ପାଉଡ଼ର ମିଳୁଛି, ଆପଣ ପକାଇ ପାରିବେ। ତ ଆମେ ଘରେ ବନେଇଛୁ, ରୁଚି ପାଉଡ଼ର ପକାଇଛୁ। ତ ଟିକେ ଆମେ କାଶ୍ମୀରୀ ଲାଲ ପକାଇବା, କାଶ୍ମୀରୀ ଲାଲ ଟିକେ ପକାଇବା। ଦେଖନ୍ତୁ, ଏଭଳିଆ ସବୁ ମସଲା ଆମର ହେଇଯାଇଛି ରେଡ଼ି। ତ ଟିକେ ଆମେ ପାଣି ପକାଇବା। ତ ପାଣି ପକାଇ ତାକୁ ଟିକେ ଭଲରେ ଏମିତି ଘାଣ୍ଟି ଦେବା। ହଁ, ଏତିକି ପକାଇକି ପାଣି ଆମେ ଟିକେ ତାକୁ ଘାଣ୍ଟି ଦେବା, ଭଲରେ ପୁରା ଘାଣ୍ଟି ଦେବା। ବେସନ ସବୁ ମସଲା ବାଟିବା କିଛି ଦରକାର ନାହିଁ, ଏଇଠି ସବୁ ମସଲା ପଡ଼ିଛି। ତ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏଭଳିଆ ଆମେ ବେସନକୁ, ବେସନ ଆଉ ସବୁ ମସଲା ଏଇଭଳିଆ ଆମେ ତାକୁ ପାଣିରେ ମିଶାଇବା, ଯେମିତି ବେସନ ଗୋଟା ଗୋଟା ରହିବନି, ପୁରା ତାକୁ ଭଲରେ ଆମେ ଫେଣ୍ଟି ଦେବା। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, ଗୋଟେ କଡ଼େଇରେ ଆମେ ଛୁଙ୍କ ଲଗାଇବା। ତ ବର୍ତ୍ତମାନ ଗ୍ୟାସ୍ ଅନ୍ ହେଇଛି, କଡ଼େଇ ବସିଛି। ତ ଆମେ ଗୋଟେ ଚାମଚ, ସେଇ ଗୋଟେ ଚାମଚ ତେଲ ପକାଇବା, ବେଶୀ ନାହିଁ। ପୁରା କମ୍ ତେଲରେ ଆମେ ଏଇ ରେସିପି ସବୁ ବନାଉଛୁ। ତ ଚାମଚ ତେଲ ପକାଇଛୁ। ତ ତେଲ ଟିକେ ଗରମ ହେଲା ପରେ ଆମେ ଜିରା ଆଉ ସୋରିଷ ପକାଇବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି, ଜିରା ଟିକେ ଆମେ ପକାଇବା। ଟିକେ ସୋରିଷ ପକାଇଦେବା। ସୋରିଷ ପଡ଼ିଛି, ତ ଜିରା ଟିକେ ପକାଇବା। ତ ଆମେ ଯେଉଁ ବେସନର ପାଣି ରଖିଥିଲେ, ତ ପାଣିକି ଟିକେ ଭଲରେ ହଲେଇ ଦେବା, ଏଇ ଛୁଙ୍କରେ ପକାଇବା। ପକାଇ ତାକୁ ଟିକେ ମିଶାଇବା। ବାର ବାର ତାକୁ ଘାଣ୍ଟିବେ, ନହେଲେ ମୋଟା ହେଇଯିବ। ତାକୁ ବାର ବାର ଆପଣ ତାକୁ ଘାଣ୍ଟିବେ, କାହିଁକିନା ଯଦି ଛାଡ଼ିଦେବା ଆମେ, ବେସନଟା ମୋଟା ହେଇଯିବ। ତ ଟିକେ ବେସନଟା ଫୁଟିଲା ପରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ଏଇଭଳିଆ ଆମର ଫୁଟିବ। ବେସନ ଆଉ ଯେଉଁ ମସଲା ଥିଲା, ଆମେ ଏଇଭଳିଆ ଭଲ ଫୁଟୁଛି। ଯେଉଁ ଟମାଟୋ ଆମେ ବାଟିକି ରଖିଥିଲେ, ତ ଟମାଟୋକୁ ଆମେ ଏଠି ପକାଇଦେବା। ତ ପକାଇକି ଆମେ ପୁଣି ତାକୁ ଘାଣ୍ଟିବା ଟିକେ। ଆମେ ଟମାଟୋ ସିଝିବା ପାଇଁ 2 ମିନିଟ୍ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଫୁଟୁଛି। ତ ଆମେ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇଦେବା। ଲୁଣ 2 ମିନିଟ୍ ଆମେ ଫୁଟେଇବା। ଦେଖନ୍ତୁ, ଏଭଳିଆ ମସଲା ଆମର ହେଇଗଲାଣି। ତ ଆମେ ଯେଉଁ ଭେଣ୍ଡି ଭାଜିକି ରଖିଥିଲେ, ତ ଆମେ ଏଠି ପକାଇଦେବା। ତ ପକାଇ ଦେଇକି ତାକୁ ଆମେ ଏମିତି ଘାଣ୍ଟିବା। ଏଟା ବେଶୀ ପାଣି ହେବନି, ମାନେ ଭେଣ୍ଡି ମସଲାଟା ଭେଣ୍ଡି ଭିତରେ ମିଶିଯିବ। ତ ଏଭଳି ଆମେ ତାକୁ 2 ମିନିଟ୍ ଆମେ ଘାଣ୍ଟିବା। ଦେଖନ୍ତୁ, ଭେଣ୍ଡି ତରକାରୀ ଆମର ଏଇଭଳିଆ ଜୁକୁଜୁକିଆ ହେବ। ଆମେ ବେଶୀ ପାଣି ବି ମାରିବାନି। ତ ଆମର ଅଲରେଡ଼ି ଭେଣ୍ଡି ତରକାରୀ ହେଇଗଲାଣି। ଆମେ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା। ତ ଗୋଟେ ପାତ୍ରକୁ ବାହାର କରିବା। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ, ବାଉଲକୁ କାଢ଼ି ଦେଇଛି ଆମର ଭେଣ୍ଡି ତରକାରୀ। ଦେଖନ୍ତୁ, ଏଇଭଳି ଆମର ଭେଣ୍ଡି ତରକାରୀ ଅଲରେଡ଼ି ହେଇଯାଇଛି। ଏଇଭଳିଆ ଜୁକୁଜୁକିଆ ହେବ, ଗୋଟେ ଭେଣ୍ଡି ଗୋଟେ ଭେଣ୍ଡି ଲାଗିଥିବ। ବେଶୀ ଶୁଖା କରିବେନି କି ବେଶୀ ପାଣି କରିବେନି। ଥଣ୍ଡା ହେଲେ ଇଏ ଆହୁରି ଶୁଖିଯିବ। ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ମଧ୍ୟ ଟେଷ୍ଟି। ଆପଣ ନିଜେ ବନାନ୍ତୁ ଏବଂ ଘରେ ଅନ୍ୟମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। ଯଦି ମୋ ତରକାରୀ ଆପଣଙ୍କୁ ଭଲ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ସମସ୍ତଙ୍କୁ ଓମ୍ ଶାନ୍ତି, ପ୍ୟାର ଭରା ନମସ୍କାର।